ଏଇ ପାଣି ଗାଧୋଉଛ? ହଁ ଏଇ ପାଣି ପିଉଛ? ହଁ ପିଉଛି। ହଁ ଗାଧୋଉଛି ପିଉଛି ନେଉଛି ସବୁ ସବୁ। ତ ମୁଁ କ୍ୟାମେରା ପର୍ସନ ସୁମନ୍ତ କୁ କହିବି ଟିକେ ଭିଜୁଆଲ ଦେଖେଇବେ। ଦେଖନ୍ତୁ ଏ ପାଣି, ଇଏ ହଉଛି ଗୋଟେ ଚୁଆ ତିଆରି କରାଯାଇଛି। ଆଉ ଏ ଚୁଅ ଏଠି ପୋକ ସାଲୁ ବାଲୁ ହଉଛନ୍ତି। ଆଉ ଇଏ ପାଣି, ଇଏ ହଉଛି ପାଣି। ଏମିତିଆ ପାଣି ପିଉଛ? ଏଟା ତ ରୋଗ ବେମାର ହେଇଯିବ। ହବ ବେମାର ତ ପଡୁଛି ଏଟା କାହିଁକି ଆମେ ଆଚ୍ଛା ଯାହା କହିଲେ କନ୍ଧ କୁଇ ଭାଷାରେ କହିଲେ କି ଭୋଟ ଆସିଲେ ସବୁ କରିଦେବୁ ବୋଲି କୁହନ୍ତି। ଏଇଆ କରିଦେବୁ, ସେଇଆ କରିଦେବୁ, ସେଇଆ କରିଦେବୁ। କିନ୍ତୁ ଭୋଟ ଚାଲିଗଲେ ଏ ଗାଁ ଲୋକ ବିକାଶକୁ ଖୋଜୁଥାନ୍ତି ଆଜ୍ଞା। ଆଉ ଏ ପାଣି ଟିକେ ଭଲରେ ଦେଖନ୍ତୁ, ଗୋଟିଏ ପଟେ ଡ୍ରିଙ୍କିଂ ୱାଟରର କଥା କୁହନ୍ତି କହୁଛନ୍ତି ଆପଣ, ଡ୍ରିଙ୍କ ଫର୍ମ ଟ୍ୟାପ୍ର କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏ ପାଣି ଦେଖନ୍ତୁ ଏମିତିଆ ପାଣି ଗାଁ ଲୋକେ ପିଉଛନ୍ତି। ଏଠି ଖାଲି ପୋକ ସାଲୁ ବାଲୁ ହେଉଛି ଆଉ ଏଇ ପାଣି ଗାଁ ଲୋକେ ପିଉଛନ୍ତି। ଧନ୍ୟ ଏ ସରକାର, ଧନ୍ୟ ଏ ସରକାରଙ୍କର ମନ୍ତ୍ରୀମାନେ ଯେଉଁମାନେ କେବଳ ସହରର ଏସି କୋଠରୀ ଭିତରେ ବସୁଛନ୍ତି। ଥରେ ଗ୍ରାଉଣ୍ଡକୁ ଆସନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଜାଣିପାରିବେ ସେମାନେ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇକି ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।